हाँ हे जेतले खाइले हाँ हे कौन 1 hour later. आउ थे किए गोटे फोन कले रे हरिओम ଭୋକ ହେଲାଣି ଜୋରସେ ଏଥର ଖାଇବ କେହି କହିଲି ବେରା 57 ଭିତରେ ତମେ ଯେତେବେଳେ ଖାଉଛ ଖାଅ ଆଉ ମୁଣ୍ଡ ଟିଣ କରନ ରଖ ଶଳା କି ଗ୍ରହଣ ନାଗିଲା ମୋତେ ରଖେଇ ଦେଇ ଦଉନାହାନ୍ତି 2 hours later. ହ୍ୟାଲୋ ମହାଗୁରୁ ଆରେ ତମେ କେତେ ଥର କହିଲେ ହେଲେ କାણે ତୁଚ୍ଛା ମାଳେ ଫୋନ ଟା କରି ବିଚାର କରୁଛ କହିଲେ ହେଲେ ବୁଝୁନ ଆରେ ବାବୁ ଓ ମାଗୁର ତମେ ରାଗିଲ ଯେ କଥା କଥାରେ ଆମେ ଯଜମାନ ତମେ ପୁରେଇ ତ ସେଥିପାଇଁ ଆମେ ପଚାରୁଛୁ ଖାଇଲ ହକି ନାହିଁ ବୋଲି ଭୋକ ହେଲାଣି ତ କଥା ଅଧା ରାଗୁଛ ଦକ୍ଷିଣ ନେଲା ନଉଛ ଛଞ୍ଚା ନେଲା ନଉଛ ତ କଥା ଅଧା ରାଗିଲ ହକି ତ ରାଗୁଛ କଣ ଟିକେ ଟିକେ କଥାରେ ନାଇଁ ନାଇଁ ଏତେ ରଙ୍ଗ ଦେଖୁଛୁ କିଏ ତମେ ନାଇଁ ନାଇଁ କିଏ ତମ ନାଁ କଣ ହେ ମୁଁ କିଏ ମୁଁ ହନୁମାନ ହନୁମାନ ପରା ସିଧା ଯାଅ ତନ୍ଦୁରଟାକୁ ଖାଇଦିଅ